କାଲିଠୁ ସକାଳୁଆ ପାଠପଢ଼ା ଖରାକୁ ଦୃଷ୍ଟିରେ ରଖି ବିଭାଗର ପଦକ୍ଷେପ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ବିରୋଧ। ମାର୍ଚ୍ଚ ପହିଲାରୁ ସକାଳ 7ରୁ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ନେଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି ଖରା। ପୂର୍ବାହ୍ନ 11ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। ଏଥିପାଇଁ ପିଲାଙ୍କ ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ଆଜି ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଘରୋଇ ଶିକ୍ଷା ଅନୁଷ୍ଠାନକୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ ପ୍ରତାପ କୁମାର ମିଶ୍ରା। କାଲିଠୁ 9ମ ଓ 11ମ ଶ୍ରେଣୀର କ୍ଲାସ ସକାଳ 7ଟାରୁ 9ଟା ଯାଏ ଚାଲିବ। ପୂର୍ବରୁ ଏହି କ୍ଲାସ 8:30ରୁ 10ଟା ଯାଏ ଚାଲୁଥିଲା। ସେପରି 10ମ ଓ 12ମ ଶ୍ରେଣୀର ପାଠପଢ଼ା ସକାଳ 9ଟାରୁ ଅପରାହ୍ନ 2ଟା ଯାଏ ଚାଲିବ। ପୂର୍ବରୁ ଏହି ଶ୍ରେଣୀର କ୍ଲାସ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ଯାଏ ଚାଲୁଥିଲା। ଅନ୍ୟପଟେ ସମସ୍ତ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ଲାଗି ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ଗଚ୍ଛିତ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ସ୍କୁଲରେ ଆମେ ପିଲାମାନଙ୍କୁ କହିଦେଇଛୁ ଯେ ଖରାକୁ ଦୃଷ୍ଟିରେ ରଖି ପ୍ରଚୁର ପରିମାଣରେ ନିଜ ସହିତ ପାଣି ଆଣିବେ। ତା ସହିତ ଓଆର୍ଏସ୍ ପ୍ୟାକେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖରାରେ କେମିତି ଅସୁବିଧା ନ ହେବ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମର କରାଯାଇଛି। ତା ଛଡ଼ା ପିଲାମାନେ କେମିତି ସାଙ୍ଗରେ ଛତା ଆଣିବେ ବା ଖରାର ରକ୍ଷା ପାଇବା ପାଇଁ କିଛି ବନ୍ଦୋବସ୍ତ କରିବେ, ପାଣି ପ୍ରଚୁର ପରିମାଣରେ ନିଜର ଆଣିବେ ଏବଂ କୋଭିଡ୍ ଗାଇଡ଼ଲାଇନ୍କୁ ଦେଖିକି ନିଜ ସାଙ୍ଗରେ ସାନିଟାଇଜର୍ ମଧ୍ୟ ଆଣୁଛନ୍ତି। ଓଆର୍ଏସ୍ ପାଉଡ଼ର ମଧ୍ୟ ରଖାଯାଇଛି। ପିଲାମାନଙ୍କୁ ବି ସବୁ ବନ୍ଦୋବସ୍ତ କରାଯାଇଛି, ଟିଚର୍ମାନଙ୍କ ପାଇଁ ବି ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ଓଷ୍ଟା ସମେତ ବିଜେପି ଓ କଂଗ୍ରେସ ବିରୋଧ କରିଛି। ଦିନ ଗୋଟାଏରେ ସ୍କୁଲ ଶେଷ ହେଲେ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ସହ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଓଷ୍ଟାର ଏଭଳି ନିଷ୍ପତ୍ତିକୁ ଅଭିଭାବକ ସଂଘ ସହମତି ଜଣାଇଛି। ସେପଟେ ଏତେ ଖରାରେ ଛାତ୍ରଛାତ୍ରୀ ଘରକୁ ଫେରିଲେ ଦେହ ଅସୁସ୍ଥ ହୁଏ ଯଦି ତାହେଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛି ବିଜେପି ଓ କଂଗ୍ରେସ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁ ଏସ୍ଓପି ଜାରି କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଏହାକୁ ବିରୋଧ କରୁଛି ଓଡ଼ିଶା ମାଧ୍ୟମ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ। ଏବଂ କହି ରଖିବା ପାଇଁ ଚାହୁଁଛି, ଦିନ ଗୋଟାଏ ବେଳେ ଯଦି ପିଲାମାନଙ୍କର ଛୁଟି ହୁଏ ତାହେଲେ ବାଟରେ ଯେଉଁ ଅଂଶୁଘାତର ସମ୍ଭାବନା ରହିଛି ସେଥିପାଇଁ ଦାୟୀ କିଏ ହେବ? କାରଣ ଆମେ ଜାଣିଛେ ଯେତେବେଳେ ମର୍ଣ୍ଣିଂ କ୍ଲାସ୍ ହୁଏ ତାହା ନିଶ୍ଚିତ ଭାବରେ 11ଟା ସୁଦ୍ଧା ସାରିବାକୁ ପଡ଼େ, ସକାଳ 6:30ରୁ 11ଟା ଭିତରେ। ଯଦି ସରକାର ଅଧିକ ଚାହୁଁଛନ୍ତି ତାହେଲେ 6:30ରୁ 11 ଭିତରେ କରାଯାଇପାରେ। 11:30 ପରେ ଖରା ହେଉଛି, ପିଲାଟି ଯେତେବେଳେ 11:30ରେ ଯଦି ଛୁଟି ବି ହେବ, ଆମେ ଯେଉଁ ପ୍ରସ୍ତାବ ବି ଦେଉଛୁ, ତାହେଲେ ପିଲାଟି ଘରେ ପହଞ୍ଚିବାକୁ ନିଶ୍ଚୟ ଅଧଘଣ୍ଟା ଲାଗିବ। କେଉଁଠି ବସ୍ରେ ଯଦି ଆସୁଛନ୍ତି ପିଲାଙ୍କୁ ଲାଗିବ ଘଣ୍ଟାଏ ଲାଗିପାରେ, ତେଣୁକରି ମ୍ୟାକ୍ସିମମ୍ 12:30 ଗୋଟେ ସୁଦ୍ଧା ପିଲା ଘରେ ପହଞ୍ଚିବେ। 6:30 ତ ଆମେ ପ୍ରସ୍ତାବ ଦେଉଛୁ, ମୁଁ ତ ଏକମତ, ଆମେ ଅଭିଭାବକ ମହାସଂଘ ଏକମତ ହେବ ଓସ୍ତାର ଯେଉଁ ପ୍ରସ୍ତାବ ଉପରେ 6:30 ରୁ 11 କରାଯାଉ। କିନ୍ତୁ ତାପରେ ମଧ୍ୟ ପିଲାମାନେ କେମିତି ପହଞ୍ଚିବେ ବସ୍ରେ, ତାଙ୍କର ପହଞ୍ଚିବେ କେମିତି, ପାଣି ରଖାଯାଉ, ତାର ପ୍ରିକସନ୍ ନିଆଯାଉ। କିନ୍ତୁ ଯେଉଁ ନିଷ୍ପତ୍ତି ନେଲେ 7ଟାରୁ 1 ପର୍ଯ୍ୟନ୍ତ, ଆପଣଙ୍କର ସାଧାରଣତଃ ଭାବରେ 12ଟା ପରଠାରୁ ଯେଉଁ ଟେମ୍ପରେଚର୍ ବଢ଼ିଯାଉଛି ଏବଂ ପିଲାମାନେ 7ଟାରେ ବିଦ୍ୟାଳୟକୁ ଯିବେ, ଯେତେବେଳେ ରିଟର୍ନ କରିବେ 1 ବେଳେ ପହଞ୍ଚିବେ, କିଏ 1:30 ବେଳେ, କିଏ 2 ବେଳେ, 1 ବେଳେ ବାହାରିବେ, ଏଇଟା ହେଉଛି ସବୁଠାରୁ ପିକ୍ ପିରିୟଡ଼, ଯେଉଁଟାକି ସବୁଠାରୁ ହଟ୍ ଟାଇମ୍। ଇଏ ଗରମ ଟାଇମ୍ରେ ନିଶ୍ଚିତ ଭାବରେ ଛାତ୍ରମାନେ ସନ୍ଷ୍ଟ୍ରୋକ୍ର ଶିକାର ହେବେ, ଏହାଦ୍ୱାରା ଯାହା ବି କାଲି କ୍ଷତି ହେବ ଛୋଟ ପିଲାମାନଙ୍କର, ସେଥିପାଇଁ ସରକାର ଦାୟୀ ରହିବେ। ରାଜ୍ୟ ସରକାର ଦୟାକରି 6:30 ବଜେରୁ ସ୍କୁଲ ଆରମ୍ଭ କରନ୍ତୁ ଏବଂ 11:30 ବା 11:30 ସୁଦ୍ଧା ସ୍କୁଲକୁ ସାରି ଦିଅନ୍ତୁ, ନହେଲେ ଇଏ ଯେଉଁ ସନ୍ଷ୍ଟ୍ରୋକ୍ରେ ଯଦି ଛୁଆମାନଙ୍କୁ କିଛି ହୁଏ, ରାଜ୍ୟ ସରକାରଙ୍କ ସ୍କୁଲ ବିଭାଗର ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ମାସ୍ ଏଜୁକେସନ୍ ମନ୍ତ୍ରୀ ଦାୟୀ ହେବେ। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଲେ ସତ, ହେଲେ ଦିନ ଗୋଟାଏରେ ଡହ ଡହ ଖରାରେ ପିଲା ଘରକୁ ଫେରିବେ ସେ କଥା ଚିନ୍ତା କଲେନି, ଯାହାକୁ ଚାରିଆଡୁ ବିରୋଧ କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ସତ୍ରୁପା ସାମନ୍ତରାୟ, ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।